जुहार मु अभय पटनायक बीएन निज रे आपन मन को स्वागत करु छे आपन कर दुख सुख रो साथी रही छे सब बेले बीएन न्यूज देखोन ताजा ताजा खबर देखोन आमर चैनल्स जदि सब्सक्राइब ने करी सब्सक्राइब करुन शेयर करुन और निजे बहुमूल्य मतामत दो। हाँ दर्शक बंधु गत दिने विजयपुर रे शिक्षक मानकर समावेश हेला जेंथिरे निष्पत्ति निया गला जे पुरुणा पेंशन योजना लागू नहीं हेले आंदोलन जारी रहबा 2005 रु सरकारी कर्मचारी मानकर लागी एनपीएस लागू हेथिला सेथिर लागी शिक्षक माने बहुत हैरान होउछन। शिक्षक मानकर डिमांड जे एनपीएस हटाई करी पुरुणा पेंशन लागू करा जाऊ ସେତେବେଳେ ଆଲଟମେଣ୍ଟ ହେଉଥିଲା କେବେ 3 ମାସେ କେବେ 6 ମାସେ କେବେ 8 ମାସେ 10 ମାସ ଭିତରେ ଥରେ ଏବଂ ଇ ଶିକ୍ଷକ ସମାଜ ଆମକୁ ଏକତା ହେଇଛି ଏବଂ ଆମକୁ ସରକାରୀ କରିଛି ତାପରେ ସରକାର ଗୋଟେ ଭୂମିକା ପ୍ରଥା ଗୋଟେ ଭୁଲ ପ୍ରଥାକେ ଆରମ୍ଭ କଲେ 99 ପରେ ପରେ ତାପରେ କାଁ କଲେ ସରକାର ଶିକ୍ଷା ସହାୟକ କଲେ ଶିକ୍ଷା କର୍ମୀ କଲେ ବୁଝିଲେ କି ତାପରେ 1990 1993 ତ ଏଇ ପ୍ରଥାଟା ରହିଲା ବନ୍ଦ କରିବି ବୋଲି 2001 ରୁ ବର୍ତ୍ତମାନ ସୁଦ୍ଧା ସରକାର ଆମକୁ ପିଟିଖିଆ ଖୁଟିଖିଆ ଗୋଟେ ମାନେ ସାମାନ୍ୟ ତାନେ ଭିକାରୀ ବୋଲି ସରକାର ଆମକୁ ଦରମା ଦଉଛନ୍ ଭାରି ଜଣ ଆପଣ ଆଜ୍ଞା କହୁଥିଲେ ଏପଟ ପୂର୍ବରୁ ପୁରିଆ ନେବା ମାନନ ଆଜ୍ଞା ଯେ ମାତ୍ର 1500 ଟଙ୍କା ଆଜ୍ଞା ଗୋଟେ ତାନେ ଲେବର ଧୀରେ ଧୀରେ କାମ କରୁଥିଲା ସେ ଆମକୁ ବହୁତ ଦରକାର ହଉଛି ଆମେ ମାତ୍ର 1500 ଟଙ୍କା ଚେକାଇ କରୁଥିଲୁ ଆଜ୍ଞା ମୁଇଁ ବି ସେନ୍ତା ଯେକି ଯେ ମୁଇଁ ବି କହିଥିଲେ ସରକାର ଆମକୁ ରେଗୁଲାର କରୁଥିଲେ ଆଜ୍ଞା ଏବଂ ସେ ସରକାର ବି ଆମେ ପଦମପୁର ବହୁତ ଦୌଡ଼ିଛୁ ଆମର ସଭା ସମିତି କରିବା ଲାଗି ମିଟିଂ କରିବା ଲାଗି ଏବଂ ଆମର ଏକତା କି ଆମେ ମିଟିଂ କରିବା ପୂର୍ବରୁ ସରକାର ତାପରେ ମୁଇଁ କହିମି ଯେ ଏନପିଏସ୍ ଏବଂ ଓପିଏସ୍ କଥାଟା ଏଇଟା ତାନେ ଇ ପ୍ରଥାଟା କିଏ ନା ଆଜ୍ଞା କେନ୍ତା କରି କଲେ ମୁଁ ନେଇ ଆନି କିନ୍ତୁ ଆମକୁ ଗୋଟେ ଭଣ୍ଡୁର କରିବା ଲାଗି ଠକବାର ଲାଗି ଏଇଟା ଗୋଟେ କରାହେଇଛି ଆମକୁ ବୋଧେ ଯେ ଆଜ୍ଞା ମାନେ ଦେଖୁଁ ଯେନ୍ ମାନେ ବ୍ୟବସ୍ଥା କରୁଛନ୍ ଆମେ ସରକାର ଚଲୁଛନ୍ ସେ ମନ୍ତ୍ରୀ ଏବେ ମହାଶୟ ମାନେ ତାଙ୍କଟା ମାନେ ବାବୁ ଜିନିଷ କେତେ ପଢ଼ାସନ୍ ଯେ ତାଙ୍କଟା ତାଙ୍କ ଗ୍ୟାସ୍ ଭତ୍ତା ତାହେଲେ କେତେବେଳେ ତାଙ୍କ ଡାକ୍ତରୀ ଭତ୍ତା କେତେବେଳେ ପେପର ଭତ୍ତା କେତେବେଳେ ବୁଲିଯିବାର ଭତ୍ତା ତାପରେ ଜଣେ ବେଳେ ହେଲେ ବିଧାନସଭାରେ ହେଉ ବା ପାର୍ଲିଆମେଣ୍ଟ ହେଉ ତାଙ୍କ ଫ୍ରେଣ୍ଡ ସେମାନେ ତାଙ୍କର ନିଜର ବ୍ୟକ୍ତିଗତ ସୁବିଧାରେ ସେମାନେ ସବୁ କିଛି କରିପାରୁ ନାହିଁ କିନ୍ତୁ ଯେନ୍ ନେତା ମନ୍ତ୍ରୀ ସେନାପତି ଆମର ଆଜ୍ଞା ମାନେ ପୂର୍ବରୁ କହୁଥିଲେ ପୁରୀ ଆଜ୍ଞା ବା ମହାନନ ଆଜ୍ଞା ଯେନ୍ ଶିକ୍ଷକ ସଭା ଇ ସମସ୍ତଙ୍କୁ ବଢ଼ିଛେ ସମସ୍ତଙ୍କୁ କେୟାର କରିଛି ଆଜି ଡାକ୍ତର ଇଞ୍ଜିନିୟର ଲେକ୍ଚର ଯାହା ବି ଅଛନ୍ ବୁଦ୍ଧିଜୀବୀ ଅଛନ୍ ସେମାନେ ସବୁ କିଣୁ ଯାଇଛନ୍ ଆଜ୍ଞା ସବୁ ଆମର ଏ ଟିଚର ମାନଙ୍କୁ ସେମାନେ ସେମାନେ ପହିଲା ପ୍ରାରମ୍ଭିକ ଆମେ ଛୋଟ ସେମାନେ ପାଠ ପଢ଼ି ମୁନି ସହିତ କିନ୍ତୁ ସେମାନେ ଯଦି ଆମର କଥା ଆଜ୍ଞା ଭାବେ ଆଜି କିଏ ଭାବ ଆଜ୍ଞା କିନ୍ତୁ ସେମାନଙ୍କୁ ତାହେଲେ ଆମେ ଏନ୍ତା କରୁ ଏନ୍ତା ଲଢ଼େଇ କରୁ ଯେ ସେମାନେ ବାଧ୍ୟ କରି ଆମର ଇନୁ ପେନ୍ସନ୍ ସ୍କିମ୍ କେ ତାଙ୍କ ମନ ପ୍ରାଣ ଦେଇକରି ଆପଣ ଯେତେ ଦିନ ପଢ଼ବା ଏନ୍ତା ଶିକ୍ଷା ଆଜ୍ଞା ମାନେ ଯେ ଅନ୍ୟ ବିଭାଗରେ ଯାଉଛନ୍ତି ଧରୁନ୍ ସବୁ ବିଭାଗରେ ବର୍ତ୍ତମାନ ଏନପିଏସ୍ ଅଛି ଆପଣ ଓଡ଼ିଶା ସରକାର ବା ଭାରତ ସରକାରର ପ୍ରତ୍ୟେକ ବିଭାଗରେ ବର୍ତ୍ତମାନ ଏନପିଏସ୍ ଅଛି କିନ୍ତୁ ଶିକ୍ଷକମାନେ ଆମେ ଖାଲି ଏନପିଏସ୍ ରହୁଛି ଆଜ୍ଞା।